ଏବଂ ନିଜର ଚରିତ୍ରର ଅଲଗା ଅଲଗା ଯେଉଁ ଛାପ ଛାଡ଼ିକି ଯାଇଛନ୍ତି। କିନ୍ତୁ ୟାରି ଭିତରେ ବି ଯଦି କହିବା ୟାରି ଭିତରେ ବି ଯେଉଁ ରହିଛି ତାଙ୍କର ଯେଉଁ ଭିନ୍ନ ତାଙ୍କର ଚଳଣି ତାଙ୍କର ଭିନ୍ନ କଥାବାର୍ତ୍ତା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏବଂ ରାଇମୋହନ କିଛିଦିନ ପୂର୍ବରୁ ମୁଁ ମଧ୍ୟ ଦେଖିଥିଲି ମାଧୁରୀ ଗୋଟିଏ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ହେଉଥିଲା ଆମ ଚ୍ୟାନେଲରେ ହେଉଥିଲା ମୁଁ ତାହା ମଧ୍ୟ ଦେଖିଛି। କେତେବେଳେ କେଡ଼େ ବିନ୍ଦାସ ମିଜାଜରେ କଥା ହୋଇଛନ୍ତି, କିଭଳି ଭାବରେ ଆମର ଡେସ୍କ ପିଲାଙ୍କ ସହିତ ସେ ମିଶିଛନ୍ତି, କିଭଳି ଭାବରେ ଆମର ଯେଉଁ ରହିଛନ୍ତି ଅଫିସରେ ଯେଉଁ କାର୍ଯ୍ୟରତ କର୍ମଚାରୀମାନଙ୍କ ସହିତ ସେ ଫଟୋ ଉଠାଇଛନ୍ତି, ସେଇଥିରୁ ହିଁ ଜଣାପଡ଼ି ଯାଉଥିଲା କି ସିଏ ସମସ୍ତଙ୍କ ସହିତ କେତେ ଜଲ୍ଦି ମିଶି ଯାଆନ୍ତି, କେତେ ଜଲ୍ଦି ସେ ମେଳାପି। ତାହା ସବୁବେଳେ ତାହା ଆମେ ସମସ୍ତେ ଜାଣିଛୁ କିଭଳି ଭାବରେ ସେ ଲୋକଙ୍କ ସହିତ ମିଶି ଯାଉଥିଲେ। ସେଇଠୁ ହିଁ ମୁଁ ଅନୁମାନ ଲଗାଉଥିଲି ମୁଁ ହୁଏତ ତାଙ୍କୁ ଯଦି ବ୍ୟକ୍ତିଗତ ସ୍ତରରେ ତାଙ୍କର ସହିତ ମୁଁ ଏତେ ପରିଚିତ ନୁହେଁ, ମୁଁ ତାଙ୍କୁ କେବଳ ମୁଁ ଯାହା ଯେତେବେଳେ ବି ତାଙ୍କୁ ଫାଇଟ୍ ନେଇଛି କି ଇଣ୍ଟରଭ୍ୟୁ ନେଇଛି ସେ ହୃଦୟ ହେଇକି କରିଛନ୍ତି ଏବଂ ସବୁବେଳେ ସମସ୍ତଙ୍କୁ ସିଏ ଭଲ ପାଇବା ହିଁ ବାଣ୍ଟିଛନ୍ତି। ଏବଂ ଆଜି ସେଇ ଭଲ ପାଇବା ଯେଉଁ ବାଣ୍ଟିଛନ୍ତି ତାହା ଲୋକଙ୍କ ପାଖରେ ତାହା ଯେଉଁ ରହିଛି ତାହା ବର୍ତ୍ତମାନ ଯେଉଁ ରହିଛି ଧୀରେ ଧୀରେ ଦେଖିବାକୁ ମିଳିଛି। ସେଇ ଯେଉଁ ଭଲ ପାଇବା ସେ ଲୋକଙ୍କୁ ଦେଇଥିଲେ ଆଜି ବିଦାୟ ସମୟରେ ବି ଲୋକେ ତାଙ୍କୁ ସେଇଭଳି ଭଲ ପାଇବା ସେଇଭଳି ସମ୍ମାନ ଦେଇକି ଏଠୁ ବିଦା କରୁଛନ୍ତି। ଏବଂ ଶହ ଶହ ଯେଉଁ ରହିଛନ୍ତି ଦେଖନ୍ତୁ ଅନେକ ଲୋକ ଏଠି ଅଛନ୍ତି ଏବଂ ତାଙ୍କର ଶେଷ ଦର୍ଶନଟିଏ କରିବା ପାଇଁ ଚାହୁଁଛନ୍ତି। ଶେଷ ଦର୍ଶନଟିଏ କିଭଳି ଭାବରେ କରିବେ, ଶେଷ ମୁହୂର୍ତ୍ତକୁ ଟିକେ କିଭଳି ଭାବରେ ସାଉଁଟିକି ରଖିଥିବେ ରାଇମୋହନଙ୍କର, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଗୋଟିଏ କଥା ରାଇମୋହନଙ୍କର ଶେଷ ଦର୍ଶନଟିଏ କରିବେ, ରାଇମୋହନଙ୍କୁ ଶେଷରେ ଟିକେ ଦେଖିବେ କିଭଳି ଭାବରେ ତାଙ୍କର ଶ୍ୱେତ ଶେଷ ସ୍ମୃତିକୁ ଟିକେ ସାଉଁଟି ରଖିବେ। ସେଥିପାଇଁ ଜନଗହଳି ହୋଇପଡ଼ିଛି ଅଞ୍ଚଳ, ଦେଖୁଥିବେ ମାଧୁରୀ ସିଧାସଳଖ ଚିତ୍ର କିଭଳି ଭାବରେ ରାଇମୋହନ କିଭଳି ଭାବରେ ଲୋକଙ୍କୁ ନିଜର ଶବ୍ଦର ଯାଦୁଗରୀ ନିଜର ଅଭିନୟର ଯାଦୁଗରୀ ଦେଇକି ଯାଇଛନ୍ତି। ତେଣୁକରି ତ ଆଜି ଏତିକି ଭିଡ଼ ଲଗାତାର ଭାବରେ।